ଶେଷରେ ଜିତୁ ମୁଣ୍ଡାଙ୍କୁ ମିଳିଲା ଟଙ୍କା। ମୃତ୍ୟୁ ପ୍ରମାଣପତ୍ର ମାଗିବାରୁ ମୃତ ଶରୀର ଧରି ବ୍ୟାଙ୍କରେ ପହଞ୍ଚିଥିଲେ। ସମଗ୍ର ରାଜ୍ୟରେ ସୃଷ୍ଟି ହୋଇଥିଲା ହଇଚଇ। ଗତକାଲି କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ମୃତ୍ୟୁ ପ୍ରମାଣପତ୍ର ଆଣିବାକୁ କୁହାଯାଇଥିବା ବେଳେ ସେ ଭଉଣୀର କଙ୍କାଳ ଧରି ବ୍ୟାଙ୍କରେ ପହଞ୍ଚିଥିଲେ। ଏହି ଘଟଣାକୁ ନେଇ ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଆଜି ବ୍ୟାଙ୍କ ପକ୍ଷରୁ ତାଙ୍କୁ ଟଙ୍କା ଦିଆଯାଇଥିବା ଜଣାଯାଇଛି। ସେପଟେ ଏନେଇ ବ୍ୟାଙ୍କ ମ୍ୟାନେଜର କଣ କହୁଛନ୍ତି, ଶୁଣନ୍ତୁ। ସେ ପ୍ରଥମେ ଆସିଲେ ବ୍ୟାଙ୍କରେ, ମୁଁ ମୋର ଭଉଣୀର ଖାତାରେ ପଇସା ଅଛି, ଯାହା ମୁଁ ନେବି। ମୁଁ କହିଲି, ନାଇଁ, ସେମିତି ତୁମେ ନେଇପାରିବ ନାହିଁ। ତେଣୁ ତମକୁ ମୃତ୍ୟୁ ପ୍ରମାଣ ପତ୍ର ଦରକାର। ମୃତ୍ୟୁ ପ୍ରମାଣ ପତ୍ର ଆଣି ସାରିଲା ପରେ ଯାଇକିରି ନୋମିନି ସେଟଲମେଣ୍ଟ ହବ, ହେଲେ ନେବେ। ସେତିକି କହିଲା ପରେ ସେ ରାଗିକିରି, ମୁଁ ତାର ଭାଇ, ମୁଁ ଯେମିତି ହେଲେ ଅଲବତ ନେବି, ଆଜି ପଇସା ନେଇକିରି ଯିବି। ମୁଁ ବି ଆଜି ସେମିତି ହୁଏନି ବ୍ୟାଙ୍କରେ। ବ୍ୟାଙ୍କର ଗାଇଡଲାଇନ ଅନୁସାରେ ଯାହା ହେବା କଥା, କାଗଜପତ୍ର, ଆବଶ୍ୟକୀୟ କାଗଜପତ୍ର ଲାଗିକିରି ହବ। ସେ ସେଠୁ ସେତିକି ଇଏ ହେଇକି ବୁଝି ପଳେଇଲେ। ତାପରେ 2 ଘଣ୍ଟା ପରେ ତାଙ୍କର ସେଇ କଙ୍କାଳ ଶବଟିକୁ ନେଇକି ଆସିଲେ। ଆଗରୁ ବି ମୁଁ ଜାଣିନି ସେ କିଛି ଡେଥ୍ କରିଛନ୍ତି କଣ କି। ଆଗରୁ ଦି ଚାରି ଥର ବି ଆସିବାଟା ଯୋଉ କହୁଥିଲେ ବି ଆସିନାହାନ୍ତି। କାଲି ହିଁ ପ୍ରଥମ ଥର ଆସିଥିଲେ। ବ୍ୟାଙ୍କର ନିୟମ ଅନୁସାରେ ଅନ୍ୟର ଟଙ୍କା ବିନା ପ୍ରମାଣରେ ଦେଇହେବନି। ତେଣୁ ଆମେ ତାଙ୍କୁ ଉପଯୁକ୍ତ ପ୍ରମାଣ ଦେଖାଇଲେ ଟଙ୍କା ଦେବୁ ବୋଲି କହିଲୁ। ସେ ନିଶାସକ୍ତ ଅବସ୍ଥାରେ ମାଟି ତଳୁ କଙ୍କାଳ ନେଇକି ଆସିଲେ, ଯାହା ଖୁବ୍ ଆଶ୍ଚର୍ଯ୍ୟଜନକ ଥିଲା ବୋଲି କହିଛନ୍ତି ବ୍ୟାଙ୍କ ମ୍ୟାନେଜର। ଅଭିଯୋଗ ଆସିଛି, ବାରମ୍ବାର ସେ ବ୍ୟାଙ୍କକୁ ଯାଉଥିଲେ, ଯାହାଫଳରେ ନିରାଶ ହେଇକି ଫେରୁଥିଲେ। ନାଇଁ ସାର୍, ଆସିନାହାନ୍ତି ସେ ବାରମ୍ବାର। କାଲି ଏମିତି କାମ କରୁଥିଲେ ବୋଲି ମନେ ନାଇଁ ସାର୍, ବାରମ୍ବାର ସେ ଫେରିନାହାନ୍ତି। କାଲି ପ୍ରଥମ ଥର ଆସିଛନ୍ତି। ମୃତ୍ୟୁ ପ୍ରମାଣ ପତ୍ର କହିଛି ସାର୍। ନାଇଁ ସାର୍, ମୁଁ ନାଇଁ ସାର୍, ମୁଁ ମୃତ୍ୟୁ ପ୍ରମାଣ ପତ୍ର କହିଛି। ନିଶାସକ୍ତ ଓ ଅଶିକ୍ଷିତତା କାରଣରୁ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଜିତୁ ମୁଣ୍ଡା ତଥା ତାଙ୍କ ପଡ଼ୋଶୀଙ୍କ କହିବା କଥା, ବ୍ୟାଙ୍କବାଲା ଡେଥ୍ ସାର୍ଟିଫିକେଟ୍ କଥା କହିଥିଲେ, କିନ୍ତୁ ଜିତୁ ମୁଣ୍ଡା ସେ ବିଷୟରେ ଅବଗତ ନଥିଲେ। ଡେଥ୍ ସାର୍ଟିଫିକେଟ୍ କେଉଁଠୁ ଆସେ, ଏସବୁ ବିଷୟରେ ତାଙ୍କୁ ଜଣା ନାହିଁ। ସେ ବାରମ୍ବାର ପାଟିତୁଣ୍ଡ କରି ପଇସା ମାଗିବାରୁ ତାଙ୍କ ମୃତ୍ୟୁ ପ୍ରମାଣପତ୍ର ଆଣିଲେ ଟଙ୍କା ଦିଆଯିବ ବୋଲି ବ୍ୟାଙ୍କ ମ୍ୟାନେଜର କହିଥିଲେ, ଯାହାକୁ ବୁଝିବାରେ ଜିତୁ ମୁଣ୍ଡା ଭୁଲ କରିଥିଲେ ଓ 2 ମାସ ତଳୁ ମରିଥିବା ନିଜ ଭଉଣୀର ମୃତ ଶରୀରକୁ ପ୍ରମାଣ ଭାବରେ ବ୍ୟାଙ୍କରେ ପହଞ୍ଚାଇଥିଲେ। ଏ ଘଟଣାକୁ ଗୁରୁତର ସହ ନେଇ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଉଚ୍ଚ ପଦସ୍ଥ କର୍ମଚାରୀ ମଲ୍ଲିପଶି ବ୍ୟାଙ୍କରେ ପହଞ୍ଚି ପ୍ରତ୍ୟକ୍ଷଦର୍ଶୀ ଓ ସିସିଟିଭି ଯାଞ୍ଚ କରି ଜାଣିବାକୁ ପାଇଥିଲେ କି ଜିତୁ ମୁଣ୍ଡା ଯେଉଁ ସବୁ ଦାବି କରୁଛନ୍ତି, ତାହା ସତ ନୁହେଁ। ଜିତୁ ଗତକାଲି ପୂର୍ବରୁ କେବେ ବି ବ୍ୟାଙ୍କ ଆସିନାହାନ୍ତି। କାଲି ନିଶାସକ୍ତ ଅବସ୍ଥାରେ ସେ ଏପରି କହିଥିଲେ। ତାଙ୍କୁ ବାରମ୍ବାର ମୃତ୍ୟୁ ପ୍ରମାଣପତ୍ର ଆଣିବାକୁ କହିବାରୁ ସେ ମୃତ ଶରୀରକୁ ନେଇ ବ୍ୟାଙ୍କରେ ପହଞ୍ଚିଥିଲେ। ସେ ବୁଝିପାରିନଥିବ। ବ୍ୟାଙ୍କ ବାଲା କହିଥିବେ ଡେଥ୍ ସାର୍ଟିଫିକେଟ କଣ କିସ କହିଥିବେ, ସେ ବୁଝି ନ ପାରି ଲାଷ୍ଟକୁ ବୁଝିକି ନେଇକି ଯାଇଛି ଆଉ। ସାର୍ଟିଫିକେଟ ମାଗିଥିଲେ କି କଣ ମାଗିଥିଲେ, ସେ ମୂର୍ଖ ଲୋକ, ତା ମନକୁ ଯାହା ବୁଝିଛି ସେ ତାହା ସେ ଭାବିଲା, ମୋ ଭଉଣୀକୁ ମୁଁ ଯଦି ନେଇକି ଯିବି ହେଲେ ଦେବେ ବୋଲି ଭାବିଲା। ଆଉ ସେ ଆସିକି ସେ ଶବକୁ ତାଡ଼ିକି ନେଇଛି ଆଉ। ସେ ତ କହିଲା, ସେଟା ବି କହିପାରିଲା ନାହିଁ ଆଜ୍ଞା। ମୁଁ ଆଉ କଣ କି କହିବି? ଆଉ ଯାହା ସାର୍ଟିଫିକେଟ ଯିଏ ଯାହା କହିବି ବ୍ୟାଙ୍କ ବାଲାକୁ କହିବୁ ବି ବୋଲେ, ସେଟା ବି ଆଜ୍ଞା କହିଲେ ନାହିଁ। ପଇସା ତୋର କଟିଗଲା, ଆଉ ପାଇବୁ ବି ନାହିଁ ପଇସା କହିଲେ ଆଜ୍ଞା ବ୍ୟାଙ୍କ ବାଲା। ତାକୁ ନେଇକି ଆଏ, ହେଲେ ଆମେ ଦେଖିମୁ, ତାପରେ ଜଣାଯିବ କହିଲେ। ଆଉ ଏହି ଘଟଣା ଖୁବ୍ ଭାଇରାଲ ହୋଇଥିଲା। ନିୟମର ନିର୍ମମ ଚେହେରା ପୁରା ଓଡ଼ିଶା ଦେଖିଲା। ଶେଷରେ ଜିତୁଙ୍କୁ ମିଳିଲା ମୃତ ଭଉଣୀର ଆକାଉଣ୍ଟରେ ଥିବା ଟଙ୍କା।